ମଦ ପିଲେ ଯଦି ସମସ୍ତେ ଶାନ୍ତିର ଦିନ ବିତାଉଥାନ୍ତି, ଅଶାନ୍ତିର ଦିନ ବିତାଉଥିବା ମଣିଷ ମାନେ କେବେଠାରୁ ମଦ ପିଇବା ଆରମ୍ଭ କରିସାରନ୍ତେନି? କଥାଟା ମୁଁ ଏବେ ଜାଣିଲି। ମୁଁ ତମକୁ କେମିତି ବୁଝେଇବି? ମୁଁ ତମକୁ ହାତ ଦେଉଛି। ଏମିତି ସୁନ୍ଦର ଜୀବନଟାକୁ ତମେ ଜାଣିପଡି ନଷ୍ଟ କରିଦିଅନି। ଏ ସୁନ୍ଦର ଜୀବନକୁ ତମେ ଜାଣିପଡି ନଷ୍ଟ କରିଦିଅନି। ସୁନ୍ଦର ପୁଣି ବିବେକର ଜୀବନ। ଚଉକି ଚଉକି ତମ ଭଳି ଖରାପ ହୋଇ ନାରୀମାନେ ଯାଆନ୍ତି, ସେଠି ପୁଣି ସୁନ୍ଦର ଆସିବ କୋଉଠୁ? ଆରେ ତମେ ତ କେବଳ ଛଳନା କରିଛଣ, ପ୍ରତାରଣା ଦେଇଛଣ। ତମେ ଭଲ ପାଇବାର ଅର୍ଥ କଣ ଜାଣିଛ ବୁଝିଛ? କିଛି ବୁଝେଇବା ଦରକାର ନାହିଁ। ତମେ ମୋ ଆଖି ସାମ୍ନାରୁ ଚାଲିଯାଅ ସରିତା, ତାହେଲେ ମୁଁ ପାଗଳ ହୋଇଯିବି। ତମେ ଏଠାରୁ ଚାଲିଯାଅ। ଏତେ ରାତି ରାତି ଆସିବାର ତମେ ମଉସା ଦେଖିନି ଅଛି ସନ୍ଧ୍ୟା କରିବି। ମୁଁ ସିନା ମନରେ ଦମ ବାନ୍ଧି ଏଠିକି ଚାଲି ଆସିଛି, ହେଲେ ମତେ କିନ୍ତୁ ଏତେ ଭାରି ଡର ଲାଗୁଛି ତମ ପାଇଁ। ମତେ ଭାରି ଡର ଲାଗୁଛି। ତୁ ଦେଖ ଚାଲ, ମୁଁ ତତେ ଛାଡ଼ି ଦେଇକି ଆସିବି। ଯିବା ପୂର୍ବରୁ ମୁଁ ତମକୁ ଗୋଟେ କଥା କହିଦେଇ ଯାଉଛି। ପ୍ରକୃତରେ ଯଦି ତମ ମୋତେ ଭଲ ପ୍ରକୃତରେ ଯଦି ମୁଁ ତମ ହୃଦୟ ଭିତରେ ଥିଲି, ତମ ଭଲ ପାଇବାରେ ଯଦି ଛଳଟା ନଥିଲା, ତାହେଲେ ତମକୁ ସେଇ ଭଲ ପାଇବାର ରାଣ ତମେ ମଦ ଗୁଡାକ କେବେ ବି ପିଇବନି। ମୁଁ ଆଜିଠାରୁ ଏ ମଦ ଜମା ପିଇବି। ଆପଣ ଶୁଣିବାଟା ନିହାତି ଦରକାର, ହେଲେ ମୋ ପାଖରେ ଆପଣଙ୍କର କାମ କଣ? ଅନୁରୋଧ କରିବା ପାଇଁ ଗୋଟେ ଅଧିକା ଲୋକ ସହିତ କି ଅନୁରୋଧ କରାଯାଇପାରେ? ଜୀବନରେ ଏମିତି ଅନେକ ଅଧିକା ଲୋକଙ୍କୁ ଭେଟ ହୁଏ, ଇଏ କେବେ ସାହାଯ୍ୟ କରେ? ଇଏ ବିପଦ ଭିତରକୁ ଠେଲି ଦିଏ। ହଁ ଆପଣ ଠିକ କହିଛନ୍ତି, ମୋ ଜୀବନରେ ସେମିତି ଗୋଟେ ନାରୀ ସହିତ ଦେଖା ହେଇଥିଲା, ଯିଏ ମୋ ଜୀବନଟାକୁ ଏମିତି ଗୋଟେ ମାୟାଜାଲ ଭିତରେ ସନ୍ଧି ଦେଲା। ସେ ଯେତେ ଚେଷ୍ଟା କଲେ ବି ମୁଁ ଆଉ ସେଠାରୁ ଉଠିପାରୁନି। ମଉସା, ମୁଁ ଆଉ ସେଠାରୁ ଉଠିପାରୁନି। ତମେ ଗୋଟେ ମେଧାବୀ ଛାତ୍ର, ତମେ ସେ ଝିଅକୁ ଭୁଲି ଯାଅ। କେମିତି ଭୁଲିବି ମଉସା, ତାକୁ ଭଲ ପାଉଛି। ମୁଁ କଣ ତାକୁ ଭୁଲି ପାରିବି? ତଥାପି କେମିତି କହୁଛନ୍ତି ତାକୁ ଭୁଲିବା ପାଇଁ? ତୋ ପାଟିରେ ଏସବୁ ଶୋଭା ପାଇଲି ମଉସା, କିନ୍ତୁ ସେ ଝିଅ ଏମିତି ଗୋଟେ ସତ ଜନ୍ତା ଭିତରେ ପଶି ଯାଇଛି ଯେ ମୁଁ ଯେତେ ଚେଷ୍ଟା କଲେ ବି ତାକୁ ସେଠାରୁ ମୁକୁଳେଇ ପାରୁନି ମଉସା। କିନ୍ତୁ ମୁଁ ଯଦି କହେ ସେ ଜନ୍ତାର ମାଲିକ ମୁଁ ବୋଲି, ମଉସା ସେ ଜନ୍ତାର ମାଲିକ ଆପଣ ମାନେ ମୁଁ କିଛି ବୁଝିପାରିଲିନି। ହଁ ଶଶୁର ମଉସା, ଆପଣଙ୍କ
ମୁଁ ମୋ ପୁଅର ବାପ ନୁହେଁ, ସରିତାର ବି ବାପ ହଉଛ। ମୋ ପୁଅ ଜେଲରୁ ଫେରିବା ପୂର୍ବରୁ ମୁଁ ସରିତାକୁ ତମ ପାଖକୁ ପଠେଇଦେବି। ତମ ଜୀବନ ଭିତରେ ମୁଁ ଯେଉଁ ଝଡ଼ ସୃଷ୍ଟି କରିଛି, ସେ ଝଡ଼ ଭିତରେ ମୁଁ ତମ ସଂସାରକୁ ନିଶ୍ଚୟ ଠିଆ କରିବି। ମଣିଷ